ନର୍ମାଲି ଆଜିକାଲି ହ୍ୱାଟ୍ସଆପ୍କୁ ଚାଟ୍ ହଉ କିମ୍ବା କଲ୍ ହଉ ଭିଡ଼ିଓ କଲ୍ ହଉ ବିଜନେସ୍ କ୍ଷେତ୍ରରେ ମଧ୍ୟ ୟୁଜ୍ କରାହେଉଛି, ଡକ୍ୟୁମେଣ୍ଟ ପଠାଇବା ପାଇଁ ମଧ୍ୟ ବ୍ୟବହାର କରାହେଉଛି। ଆଜି ମୁଁ ଆପଣଙ୍କୁ କିଛି କୁଲ୍ ଫିଚର୍ସ କହିବି ହ୍ୱାଟ୍ସଆପ୍ର। ଆସନ୍ତାକାଲି ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଆପଣ ଓଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ପ୍ରତ୍ୟେକଟି ନୋଟିଫିକେସନକୁ ଜଲ୍ଦି ପାଇଯାଆନ୍ତୁ। ବେଳେବେଳେ କ'ଣ ହୁଏ ନା, ଆମେ ଫାଇଲ୍ ଯେତେବେଳେ ପଠାଉ ସେତେବେଳେ ଆପ୍ଲିକେସନ୍ କ'ଣ କରେ ନା, ଫାଇଲ୍ଟାକୁ କମ୍ପ୍ରେସ୍ କରିଦିଏ ଏବଂ ସ୍ମଲ୍ ସାଇଜ୍ର ଫଟୋ ସେଣ୍ଡ କରିଦିଏ। କିନ୍ତୁ ଆମକୁ ବେଳେବେଳେ ଅରିଜିନାଲ୍ ଫଟୋ ହିଁ ବା ଫୁଲ୍ ସାଇଜ୍ର ଫଟୋ ପଠାଇବାକୁ ଆମକୁ ଇଚ୍ଛା ଥାଏ। ତେଣୁକରି ଆମେ ଗ୍ୟାଲେରୀ ପରିବର୍ତ୍ତେ ଯଦି ଆମେ ଡକ୍ୟୁମେଣ୍ଟକୁ ଚୁଜ୍ କରିବା ଏବଂ ସେ ଫାଇଲ୍ଟିକୁ କ୍ଲିକ୍ କରିବା, ତାହେଲେ ସେ ଫୁଲ୍ ସାଇଜ୍ର ଫାଇଲ୍ ହିଁ ସେଣ୍ଡ ହୋଇଯିବ। ତେଣୁକରି ଏଥିରେ ଆପଣ ଧ୍ୟାନ ଦେବେ ଯେ ଗ୍ୟାଲେରୀ ପରିବର୍ତ୍ତେ ଡକ୍ୟୁମେଣ୍ଟ ଚୁଜ୍ କରିବେ। ବେଳେବେଳେ ମେସେଜ୍ ଆମେ କିଛି କାମ କରୁଥିବା ବେଳେ ହଠାତ୍ ହ୍ୱାଟ୍ସଆପ୍ରୁ ମେସେଜ୍ ପଳାଇ ଆସିଥାଏ ଏବଂ ଆମେ ଚାହୁଁନୁ କି ଆମେ ପଢ଼ିଛୁ ବୋଲି ସେ ଜାଣୁ, ଯାହାଫଳରେ କି ଆମକୁ ରିପ୍ଲାଏ ଦେବାକୁ ସାଙ୍ଗେ ସାଙ୍ଗେ ଦରକାର ପଡ଼ିଯିବ। ତେବେ ଏଥିପାଇଁ ଆପଣ କ'ଣ କରିପାରିବେ, ହ୍ୱାଟ୍ସଆପ୍ ଚାଟ୍ର ଯେଉଁ ସର୍ଟକଟ୍ଟାକୁ ଅନ୍ସ୍କ୍ରିନ୍ରେ ରଖିପାରିବେ, ଯାହାଫଳରେ କି ଯାହାର ବି ମେସେଜ୍ ଆସିବ ଆପଣ ସହଜରେ ପଢ଼ିପାରିବେ କିନ୍ତୁ ସିଏ ଜାଣିପାରିବନି ଯେ ଆପଣ ପଢ଼ି ସାରିଛନ୍ତି ବୋଲି। ବେଳେବେଳେ କ'ଣ ହୁଏ ନା, କାହାର ବାର୍ଥଡେ କିମ୍ବା ଆନିଭର୍ସରି ଡେଟ୍ ଆମେ ଭୁଲି ଯାଇଥାଉ ଏବଂ ତାଙ୍କୁ ୱିସ୍ କରିବା ପାଇଁ ମନେ ପଡ଼େନି, ତେବେ ଏଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ହ୍ୱାଟ୍ସଆପ୍ ଉପରେ ଛାଡ଼ିଦେବେ ଯେ କେମିତି ସିଡ୍ୟୁଲ୍ ମେସେଜ୍ ହୋଇଯିବ ଏବଂ ଠିକ୍ ସେଇ ତାରିଖ ଦିନ ତାଙ୍କ ପାଖକୁ ୱିସ୍ ଆସି ପହଞ୍ଚିଯିବ। ତେବେ ଏଥିପାଇଁ ଆପଣ ଗୋଟେ ଏସ୍କ୍ୟୁ ଏଡିଟ୍ର ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତେବେ ସେଥିରେ କ'ଣ କରିବେ ନା, କଣ୍ଟାକ୍ଟ ସିଲେକ୍ଟ କରିଦେବେ ଏବଂ ଟାଇପ୍ ଆପଣଙ୍କ ମେସେଜ୍ କ'ଣ ଅଛି ଟାଇପ୍ କରିଦେବେ, ଟାଇମ୍ ସେଟ୍ କରିଦେବେ ଏବଂ ଯଦି ଆପଣ ଏଟାକୁ ରିପିଟ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ଆଡ଼େ ମିଟିଂ ହୋଇଥିବ କି କ'ଣ ହୋଇଥିବ, ତେବେ ଏଟାକୁ ସିଲେକ୍ଟ କରିଦିଅନ୍ତୁ ଏବଂ ସେଣ୍ଡ ମାନୁଆଲି ଜାଗାରେ ଅଟୋମେଟିକ୍ ସିଲେକ୍ଟ କରିକି ତାକୁ ସେଭ୍ କରିଦିଅନ୍ତୁ। ଏବଂ ଯେତେବେଳେ ନେକ୍ସଟ ଟାଇମ୍ ଆପଣ ପଠାଇବାକୁ ଚାହିଁବେ, ତାହେଲେ ଫୋନ୍ଟାକୁ ଆପଣ ଅନଲକ୍ କରିକି ଛାଡ଼ିଦିଅନ୍ତୁ ଏବଂ ସେଇ ଠିକ୍ ସେତିକି ତାରିଖରେ ଆପଣଙ୍କ ଏସ୍କ୍ୟୁ ଏଡିଟ୍ ସେଇ କଣ୍ଟାକ୍ଟକୁ ସେଇ ମେସେଜ୍ଟି ଆପଣଙ୍କର ପହଞ୍ଚାଇ ଦେବ। ହ୍ୱାଟ୍ସଆପ୍ ହଉ କିମ୍ବା ଫେସବୁକ୍ରେ ଆଜିକାଲି ସମସ୍ତେ ଜିଫ୍ ଫାଇଲ୍ ସମସ୍ତେ ପଠାଇ ବହୁତ ମଜା ଉଠାଉଛନ୍ତି, ତେବେ ଆପଣ ମଧ୍ୟ ଯେକୌଣସି ଭିଡ଼ିଓକୁ ଆପଣ ଜିଫ୍ କରିପାରିବେ ଏବଂ ଏଥିପାଇଁ ଆପଣ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। ଟୋଟାଲି ଉପରେ ଆପଣ ଗୋଟେ ଭିଡ଼ିଓ ଉଠାଇବେ କିମ୍ବା ଆପଣଙ୍କ ଗ୍ୟାଲେରୀରେ ଯେଉଁ ଭିଡ଼ିଓ ଅଛି ତାକୁ ମଧ୍ୟ ଆପଣ କାହାକୁ ସେଣ୍ଡ କରିବେ, କିନ୍ତୁ ଭିଡ଼ିଓକୁ ଯଦି ଆପଣ 6 ସେକେଣ୍ଡରୁ କମ୍ ସିଲେକ୍ଟ କରିବେ, ତାହେଲେ ଇଏ ଜିପ୍ କରିବା ପାଇଁ ହିଁ ଅଟୋମେଟିକ୍ ଅପସନ୍ ଦେଇଦେବ। ତେବେ ଗ୍ୟାଲେରୀରୁ ଗୋଟେ ଭିଡ଼ିଓକୁ ଆପଣ ସିଲେକ୍ଟ କରିନିଅନ୍ତୁ ଏବଂ ତାକୁ ଟ୍ରିମ୍ କରିକି 6 ସେକେଣ୍ଡରୁ ମିନିମମ୍ କିମ୍ବା 6 ସେକେଣ୍ଡ କରିଦିଅନ୍ତୁ, ତାହେଲେ ସେ ଜିପ୍ ପାଇଁ ଅପସନ୍ ଦେଇଦେବ ଏବଂ ସେଥିରେ ଆପଣ ଇମୋଜି କିମ୍ବା ଟେକ୍ସଟ ଆଡ଼୍ କରିପାରିବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ହ୍ୱାଟ୍ସଆପ୍କୁ ମଧ୍ୟ ଆପଣମାନେ ନିଜର ନୋଟବୁକ୍ ଭାବରେ ୟୁଜ୍ କରିପାରିବେ। ବେଳେବେଳେ ବ୍ରାଉଜ୍ କଲାବେଳେ କିଛି ଡକ୍ୟୁମେଣ୍ଟ କିମ୍ବା କିଛି ଲିଙ୍କକୁ ସେଭ୍ କରିବା ପାଇଁ ଆପଣଙ୍କର ଇଚ୍ଛା ହୁଏ କିନ୍ତୁ ତାକୁ ହଠାତ୍ କେଉଁଠାରେ ସେଭ୍ କରିବେ ଜାଣିପାରନ୍ତିନି, ତେବେ ଆପଣଙ୍କ ପାଖରେ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି, ସେଟା ହେଲା ହ୍ୱାଟ୍ସଆପ୍। ତାହେଲେ କେମିତି କରିବେ, ଗୋଟେ କ୍ରିଏଟ୍ ଗ୍ରୁପ୍ କରିବେ ଏବଂ ଯେକୌଣସି ଗୋଟେ ସାଙ୍ଗକୁ ଆଡ଼୍ କରିଦେବେ ଏବଂ ତାପରେ ସେ ଗ୍ରୁପ୍ କ୍ରିଏଟ୍ ହୋଇଗଲା ପରେ ସେ ସାଙ୍ଗଟିକୁ ଲିଭ୍ କାଟିଦେବେ। ସେ ସାଙ୍ଗଟିକୁ କାଟିଦେଲା ପରେ କେବଳ ସେ ଗ୍ରୁପ୍ରେ ଆପଣ ହିଁ ରହିଯିବେ ଏବଂ ସେଇଟା ହିଁ ଆପଣଙ୍କର ନୋଟ୍ବୁକ୍ ହୋଇଯିବ। ସେଥିରେ ଆପଣ ଯେକୌଣସି ନୋଟ୍ କିମ୍ବା ବୁକ୍ ମାର୍କ ହଉ କିମ୍ବା ଲିଙ୍କ ହଉ କି ଇମେଜ୍ ହଉ, କିଛି ଦରକାରୀ ଡକ୍ୟୁମେଣ୍ଟ ମଧ୍ୟ କେବଳ ନିଜ ସହିତ ହିଁ ସେୟାର କରିପାରିବେ ଏବଂ ଦରକାର ସମୟରେ ହିଁ ଆପଣ ସବୁତକ ଡକ୍ୟୁମେଣ୍ଟ ସେ ଗୋଟିଏ ଜାଗାରେ ହିଁ ପାଇପାରିବେ ଏବଂ ଏହିପରି ଭାବରେ ଆପଣ ହ୍ୱାଟ୍ସଆପ୍ଟାକୁ ନୋଟ୍ବୁକ୍ ଭାବରେ ମଧ୍ୟ ୟୁଜ୍ କରିପାରିବେ। ନମ୍ବର୍
ତାପରେ ତ ସମସ୍ତଙ୍କର ହ୍ୱାଟ୍ସଆପ୍ ଥିବ, କିନ୍ତୁ ଅନ୍ୟ ଗୋଟିଏ ଫେକ୍ ନମ୍ବରରେ ହ୍ୱାଟ୍ସଆପ୍ ଖୋଲିବାର ମଜା ହିଁ କିଛି ଅଲଗା। ଏଥିରେ ଆପଣମାନେ କିଛି ସାଙ୍ଗମାନଙ୍କ ସହିତ ମଜାକ ମଧ୍ୟ କରିପାରିବେ, କିମ୍ବା ଯେଉଁ ପର୍ସନ୍କୁ ଆପଣ କେବଳ ବହୁତ ଅଳ୍ପ କଣ୍ଟାକ୍ଟରେ ରଖିବାକୁ ଚାହାନ୍ତି ତାଙ୍କୁ ମଧ୍ୟ ଏଇ ନମ୍ବରଟି ଦେଇକି ତା ସହିତ କଣ୍ଟାକ୍ଟ ରଖିପାରିବେ। ଏଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଏଇଟା ହେଲା ପ୍ରିମୋ ଆପ୍। ଏହାର ଆପ୍ଲିକେସନ୍ର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଏଥିରେ ଗୋଟେ ଥର ଆପଣ ଆକାଉଣ୍ଟ ଖୋଲି ଦେଲା ପରେ ସେ ଆପଣ ଗୋଟେ ନମ୍ବର ଦେବ, ଏବଂ ସେଇ ନମ୍ବରରେ ଆପଣ OTP ଭେରିଫାଏ କରିପାରିବେ ହ୍ୱାଟ୍ସଆପ୍ରେ ଯେଉଁଟା ଯିବ। ୱାନ୍ସ OTP ଭେରିଫାଏ ହେଇଗଲା ପରେ ଏଇ ନମ୍ବରଟି ଟୋଟାଲି ଉପରେ କଟିଯିବ, ତେବେ ଯେକୌଣସି ପର୍ସନ୍ ଯଦି ଆପଣଙ୍କୁ କଲ୍ କରିବ କିମ୍ବା ମେସେଜ୍ କରିବ ଆପଣଙ୍କ ପାଖରେ ପହଞ୍ଚିବନି, କେବଳ ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ହିଁ ଆପଣଙ୍କ ପାଖରେ ରହିବ। ଯେଉଁମାନେ ଫେସବୁକ୍ ମେସେଞ୍ଜର ୟୁଜ୍ କରୁଛନ୍ତି ସେମାନେ ଜାଣିଥିବେ ଯେ ଉପରେ ଫେସବୁକ୍ ମେସେଞ୍ଜର କେମିତି ଚାଟ୍ ହେଡ୍ସ ଆସେ, ଯେଉଁଥିରେ କି ଆପଣ ବାରମ୍ବାର ଆପ୍ଲିକେସନ୍କୁ ବ୍ୟାକ୍ ଆଉ ପୁଣି ଆଉ ଗୋଟେ ଫାଇଲ୍ ଓପନ୍ ନ କରିକି ମଧ୍ୟ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିପାରିବେ, ତେବେ ଏଇ ଟାଇପ୍ର ସୁବିଧା ମଧ୍ୟ ଆପଣ ହ୍ୱାଟ୍ସଆପ୍ରେ ପାଇପାରିବେ। ଏଥିପାଇଁ ନୋଟିଫାଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଏବଂ ହ୍ୱାଟ୍ସଆପ୍କୁ ଏନେବଲ୍ କରିଦିଅନ୍ତୁ। ତେବେ ତାପରେ ଯେତେବେଳେ ବି ଆପଣ ଗୋଟେ ମେସେଜ୍ ପାଇବେ, ନୋଟିଫାଏ ଆପ୍ଲିକେସନ୍ ହିଁ ଆପଣଙ୍କୁ ଦେଖାଇଦେବ ଏବଂ ସେଇଠୁ ଡାଇରେକ୍ଟ ଆପଣ ଇନଷ୍ଟଲ୍ କରିପାରିବେ, ମାନେ ରିପ୍ଲାଏ କରିପାରିବେ। ତେବେ ଏହାର ଲିଙ୍କ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଏଇଟାକୁ ପୁରା ଡିଟୋ ଆପଣ ଯେମିତି ମେସେଞ୍ଜର ୟୁଜ୍ କରୁଛନ୍ତି ସେମିତି ହିଁ ୟୁଜ୍ କରିପାରିବେ। ଇଣ୍ଡିଆରେ ସବୁଠୁ ବେଶୀ ପରିମାଣର ହ୍ୱାଟ୍ସଆପ୍ ୟୁଜ୍ ହେଉଛି, ତେଣୁକରି ହ୍ୱାଟ୍ସଆପ୍ ଆଗକୁ ବହୁତ ଗୁଡ଼େ ନୂଆ ଜିନିଷ ଆଣିବାକୁ, ଯେମିତି UPI ପେମେଣ୍ଟ ଆଣିବାକୁ ଯାଉଛି, ଏବଂ ରିକଲ୍ ମେସେଜେସ୍ ମେସେଜ୍କୁ ଆପଣ ଆଉଥରେ ଏଡ଼ିଟ୍ କରି ମଧ୍ୟ ପଠାଇ ପାରିବେ, ଏବଂ ଭିଡ଼ିଓର ବାଲା ମେସେଜ୍ ମଧ୍ୟ ଭିଡ଼ିଓ ଟୁ ଭିଡ଼ିଓ କେମିତି କନ୍ଭର୍ସନ୍ କରିକି ମୋଡ଼୍ରେ ପଠାଇ ପାରିବେ ସେଟା ମଧ୍ୟ ଆସୁଛି। ତେବେ ଏ ସବୁଗୁଡ଼ିକ ମେମୋ ଚ୍ୟାନେଲ୍ ହିଁ ଦେଖିବୁ, ତେବେ କଣ୍ଟାକ୍ଟ କରି ରହିଥାନ୍ତୁ ମେମୋ ଚ୍ୟାନେଲ୍ ସହିତ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ଏବଂ ଆପଣଙ୍କର କେଉଁ ଫିଚର୍ସଟି ଆପଣଙ୍କୁ ସବୁଠୁ ଅଧିକ ଭଲ ଲାଗିଲା ହ୍ୱାଟ୍ସଆପ୍ର ତାହା ବିଷୟରେ ମଧ୍ୟ ତଳେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ୍କୁ ଯଦି ଏପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନାହାନ୍ତୁ। ଏବେ ରହୁଛି, ଥ୍ୟାଙ୍କ୍ ୟୁ।